ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଯେଉଁଠି ଆପଣମାନେ ପାଆନ୍ତି ଏସ୍ଏ ଲେଟର୍ ସ୍ପିଚ୍ ଆପ୍ଲିକେସନ୍ ସ୍ଲୋଗାନ୍ସ ପହେଲି ଜିକେ ମ୍ୟାଥ୍ ଇଂଲିଶ ଗ୍ରାମର୍ ଓଡ଼ିଆ ଗ୍ରାମର୍ ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଙ୍କନ ଅନୁଶୀଳନୀ ଫୋର୍ ସିର ସମ୍ପୂର୍ଣ୍ଣ ସମାଧାନ କରିବା ପ୍ରଥମେ ଆମେ କମ୍ପାସ୍ ସାହାଯ୍ୟରେ କିଭଳି ନାଇଣ୍ଟି ଡିଗ୍ରୀ ସିକ୍ସଟି ଡିଗ୍ରୀ ଫୋର୍ଟି ଫାଇଭ୍ ଡିଗ୍ରୀ ସେଭେଣ୍ଟି ଫାଇଭ୍ ଡିଗ୍ରୀ ଏଗୁଡ଼ିକ ଅଙ୍କନ ହୁଏ ସେଗୁଡ଼ିକ ବୁଝିବା

ତୁମକୁ ଅଙ୍କନ କରିବାକୁ ସେତେ ଫ୍ରି ଲାଗିବ ଛୋଟ ଚାପରେ ଅଙ୍କନ ପ୍ରାୟତଃ ଭୁଲ ହୁଏ ଏଇଟା ହେଲା ଷାଠିଏ ଡିଗ୍ରୀ ଏଇ ବଡ଼ ଗୋଲଟାକୁ ଭାବ ପ୍ରୋଟାକ୍ଟର ଯିଏକି ଶହେ ଅଶୀ ଡିଗ୍ରୀ ଏଇଠୁ ଏତିକ ଷାଠିଏ ଏଇଠୁ ଏତିକ ଷାଠିଏ ଏଇଠୁ ଏତକ ଷାଠିଏ ତିନିଟା ଷାଠିଏ ମିଶିଲାରୁ ଷାଠିଏ ତିରିଶ ଶହେ ଅଶୀ ଡିଗ୍ରୀ ହେଲା ଷାଠିଏ ଡିଗ୍ରୀ ଅଙ୍କନ କଲେ ଆମେ ପ୍ରଥମ ଚାପକୁ ଜଏଣ୍ଟ କରିଦେବା ବର୍ତ୍ତମାନ ମୁଁ ଷାଠିଏ ଡିଗ୍ରୀକୁ ସମାନ ଦୁଇ ଭାଗ କରି ସମଧି ଖଣ୍ଡ କଲି ଯାହାକି ଆମର ତିରିଶ ଡିଗ୍ରୀ ଅଙ୍କନ ହେଲା ତିରିଶ ଡିଗ୍ରୀ ଅଙ୍କନ ହେଲେ ତୁମେ ଏମିତି ଅଙ୍କନ କରିବ ଏଇଟା ହେଲା ତିରିଶ ଡିଗ୍ରୀ ଏଇଠି ଲେଖିଦେଉଛି ଥାର୍ଟି ଡିଗ୍ରୀ ଏଇଟା ଷାଠିଏ ଡିଗ୍ରୀ ଅଙ୍କନ କରିବାକୁ ହେଲେ ତାପରେ ଅଙ୍କନ କରିବ ପନ୍ଦର ଡିଗ୍ରୀ ଅଙ୍କନ କରିବାକୁ ହେଲେ ତିରିଶ ଡିଗ୍ରୀକୁ ସମଦି ଖଣ୍ଡ କରିବ ସମାନ ଦି ଖଣ୍ଡ ଯେତେବେଳେ ବି ସମଦି ଖଣ୍ଡ କର ଅଧାରୁ ଅଧିକ ମାନେ ଟିକିଏ ବଡ଼ ଚାପ ନେବ ଅଧାରୁ କେବେ କମ୍ ନେବନି ଯେଉଁ ଚାପକୁ ସମଦି ଖଣ୍ଡ କରିବ

ତ ଏମିତି ଜଏଣ୍ଟ କରିଦେଲେ ଏଇଟା ହେଲା ଶହେ କୋଡ଼ିଏ ଡିଗ୍ରୀ ଦୁଇଟା ଷାଠିଏ ଡିଗ୍ରୀ ମିଶିକିରି ଶହେ କୋଡ଼ିଏ ଡିଗ୍ରୀ ଏଇଟା ହେଲା ଷାଠିଏ ଡିଗ୍ରୀ ଏବେ ଦେଖିବା ଆମକୁ ନବେ ଡିଗ୍ରୀ ଅଙ୍କନ କରିବାକୁ ହେଲେ ମଝିରେ ଅଙ୍କନ କରିବାକୁ ପଡ଼ିବ ଇଏ ଷାଠିଏ ଇଏ ତିରିଶ ମିଶିଲେ ନବେ ହେବ ତେଣୁ ମଝି ଷାଠିଏ ଡିଗ୍ରୀ ଯେଉଁ ଚାପ ସେଇଟାକୁ ଆମେ ସମଦିଖଣ୍ଡ କଲେ ତାର ସମଦିଖଣ୍ଡକ ହେବ ନବେ ଡିଗ୍ରୀ ଏବେ ଦେଖ କେମିତି ସମଦିଖଣ୍ଡ କରିବା ସବୁବେଳେ ସମଦିଖଣ୍ଡ କଲାବେଳେ ଅଧାରୁ ଟିକିଏ ବଡ଼ ଚାପ ଅଧିକା ଚାପ ନେଇକରି ଆମେ ଯେଉଁ ଚାପକୁ ସମଧି ଖଣ୍ଡ କରିବା ତାର ଉଭୟ ପାର୍ଶ୍ଵରୁ ଚାପ ଆଙ୍କିବା ଦେଖ ଏଇଟା ହେଲା ନବେ ଡିଗ୍ରୀ ବର୍ତ୍ତମାନ ଆମକୁ ଯଦି ପଞ୍ଚସ୍ତରୀ ଡିଗ୍ରୀ ଶହେ ପାଞ୍ଚ ଡିଗ୍ରୀ ଏମିତି ଅଙ୍କନ କରିବାକୁ ଥିବ ମଝିରେ ସବୁ ହିସାବ କରିବା ଏଇଠି ଆମର ପଞ୍ଚସ୍ତରି ଡିଗ୍ରୀ ହେବ କାରଣ ଷାଠିଏ ଡିଗ୍ରୀ

যাৰ স্মল এ তাৰমানে এ ৰ সন্মুখীন বাহু কে বিচি সেইটা হ'ল স্মল এ ছেভেন পইণ্ট ফাইভ আঁচত্তৰী ডিগ্ৰী আৰু কোন হ'ল তিৰিছ ডিগ্ৰী এবাৰ প্ৰথমে স্কেল সাহায্যৰে ভূমি বা বি সাত দশমিক পাঁচ মাপৰ অংকন কৰা স্কেল সৰলৰেখা অংকন কৰিবৰলৰেখাৰে সাত দশমিক পাঁচ স্কেল সাহায্যৰে মাপ কৰিবি চিহ্ন কৰিব ଏବେ ଏହାର ନାଁ ଦେବା ବି ସି ବି ବିନ୍ଦୁରେ ପଞ୍ଚସ୍ତରୀ ଡିଗ୍ରୀ ସି ବିନ୍ଦୁରେ ତିରିଶ ଡିଗ୍ରୀ ମୋତେ ଅଙ୍କନ କରିବାକୁ ପଡ଼ିବ ପଞ୍ଚସ୍ତରୀ ଡିଗ୍ରୀ ହେଲେ ଷାଠିଏ ପନ୍ଦର ମିଶିକି ପଚସ୍ତରି ତିରିଶ ଡିଗ୍ରୀ ହେଲେ ଷାଠିଏକୁ ସମାଧି ଖଣ୍ଡ କରିବ ତେଣୁ ପ୍ରଥମେ ପଞ୍ଚସ୍ତରୀ ଡିଗ୍ରୀ ଅଙ୍କନ କରିବାକୁ ହେଲେ ମୋତେ ନବେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ନବେ ଡିଗ୍ରୀ ଏଇଠି ଅଙ୍କନ କରୁଛି ବର୍ତ୍ତମାନ ଉଭୟ ଚାପ ଯେଉଁଠି ଛେଦ କଲା ତାକୁ ବି ବିନ୍ଦୁକୁ ଯୋଡ଼ିଦେଲେ ଆମର ନବେ ଡିଗ୍ରୀ ଅଙ୍କନ ହୋଇଯିବ ଷାଠିଏ ଡିଗ୍ରୀ ଚାପ ଆଉ ନବେ ଡିଗ୍ରୀର ଯେଉଁ ରଶ୍ମି ସେ ମଝିଟା ହେଲା ତିରିଶ ଡିଗ୍ରୀ ତାକୁ ଦୁଇ ଭାଗ କଲେ ଆମର ପନ୍ଦର ପନ୍ଦର ହେବ ଷାଠିଏ ଆଉ ଏଇଟାକୁ ସମାଧି ଖଣ୍ଡ କଲେ ପନ୍ଦର ଷାଠିଏ ପନ୍ଦର ମିଶିକି ଏଇଠି ପଚସ୍ତରି ଡିଗ୍ରୀ ଆମର ଅଙ୍କନ ହେବ ତେଣୁ ବର୍ତ୍ତମାନ ଏଇ ତିରିଶ ଡିଗ୍ରୀ ଚାପକୁ ସମାଧି ଖଣ୍ଡ କରିବା ଅଧାରୁ ଅଧିକା ବା ସେଇ ଚାପ ନେଲେ ବି ଚଳିବ ହଲଚଲ ନାହିଁ ଯେଉଁ ଗୋଟିଏ ଚାପ ନେବ ଉଭୟ ପଟୁ ଚାପ ଆଙ୍କିଲାବେଳେ ସେତିକି ଉଭୟ ଚାପର ଛେଦ ବିନ୍ଦୁକୁ ବି ସହିତ ଯୋଡ଼ିବା ଏବେ ଆମର ପଚସ୍ତରୀ ଡିଗ୍ରୀ ଷାଠିଏ ପନ୍ଦର ମିଶିକି ପଞ୍ଚସ୍ତରୀ ଡିଗ୍ରୀ ଆମର ଅଙ୍କନ ହେଲା ବି ବିନ୍ଦୁରେ ଏଇଟାକୁ ଲମ୍ବା କରିକି ଉପରକୁ ବଢ଼େଇବା ଯେମିତି ଆମର সি বিন্দুলে তিরিশ ডিগ্রি অঙ্কন কে যে জায়গায় ছেদ করব সেইটা আমার হব এ পয়েন্ট বর্তমান আমি সি বিন্দুলে তিরিশ ডিগ্রি অঙ্কন করা এটি পঁচত্তর ডিগ্রি লিখিদি বর্তমান সি বিন্দুলে তিরিশ ডিগ্রি অঙ্কন করা কমিটি প্রথমে সি বিন্দুয়ে ষাঠি ডিগ্রি অঙ্কন করা হব তা ষাঠি ডিগ্রি সমুদি খণ্ড কলে তিরিশগ্রি প্রথম চাপটা হল ষাঠি ডিগ্রি সেই চাপে এপটু গোটে চাপ এপটুর গোটে চাপ দুই পটর দুইটা চাপ যেগার ছেদ কলা তাদ্রবিদু সহ যোড়িদেলে আমার হয়ে যাব তিরিশ ডিগ্রি অঙ্কন এবার উভয় রশ্মি যেগার ছেদ কলে সেইটা আমার এ বিদু তা পঁচস্তর ডিগ্রি আিরিশ ডিগ্রি যে জায়গার ছেদ কলে সেটা এ বি অঙ্কন হয়ে গলায় এবার দুই নম্বর এ বি অঙ্কন কর

ଏ ବି ହେଲା ପାଞ୍ଚ ଦଶମିକ ନଅ ଏ ବିନ୍ଦୁରେ ଆମକୁ ଷାଠିଏ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ଆଉ ବି ବିନ୍ଦୁରେ ପଞ୍ଚସ୍ତରୀ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ଷାଠିଏ ଡିଗ୍ରୀ ଅଙ୍କନ ବହୁତ ସହଜ କେବଳ ଗୋଟିଏ ଚାପ ଏକୁ ସେ ଚାପ ବିନ୍ଦୁ ଚାପର ଛେଦ ବିନ୍ଦୁ ସହିତ ଯୋଡ଼ିଦେଲେ ଆମର ଷାଠିଏ ଡିଗ୍ରୀ ଅଙ୍କନ ହୋଇଗଲା ବି ବିନ୍ଦୁରେ ପଚସ୍ତରୀ ଡିଗ୍ରୀ ଯେଉଁ ଅଙ୍କନ କରିବା ଷାଠିଏ ପନ୍ଦର ମିଶିକି ପଚସ୍ତରୀ ତେଣୁ ଆମକୁ ପ୍ରଥମେ ନବେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ତାପରେ ତିରିଶକୁ ସମାଧି ଖଣ୍ଡ କଲେ ପନ୍ଦର ହୋଇକି ଷାଠିଏ ପନ୍ଦର ପଚସ୍ତରୀ ପ୍ରଥମେ ଷାଠିଏ ପୁଣି ଗୋଟେ ଷାଠିଏ ଏବେ ଷାଠିଏକୁ ସମାଧି ଖଣ୍ଡ କରିବା ଯେମିତିକି ଆମର ନବେ ଡିଗ୍ରୀ ଅଙ୍କନ ହେବ বৰ্তমান তিৰিছ ডিগ্ৰী পুনি সমাধি খণ্ড কৰিব পদৰ টিকে বড় নেলে পেলা মানে অংকন কৰিব ফ্ৰী লাগে বৰ্তমান আকৌ যোড়িদেৱা যোডিলে এইটাই হ'ল পদৰ ডিগ্ৰী ষাঠি ডিগ্ৰী সৈতে পোন্ধৰ ডিগ্ৰী মিশিলাৰু ষাঠি পোন্ধৰ মিছিকৰি পঞ্চী হ'ল এইবাৰ এই ৰেখাগুড়ক বঢ়াই দিবা বঢ়াই দিলে ছেদক কৰিব উভয় রেখার ছেদ বিদুর না সি সি বিন্দু বা এ বি সি ত্রিভুজর সিটা আমার অঙ্কন হয়ে গেল তিন নম্বর প্রশ্নরে দিয়ে যাই এ বি সি ত্রিভুজ অঙ্কন কর যার বি সি বাহু হল ছ দশমিক ବି ସିର ସଂଲଗ୍ନ କୋଣର ପରିମାଣ ପଚସ୍ତରି ଡିଗ୍ରୀ ସଂଲଗ୍ନ ମାନେ ବି ସିକୁ ଯେଉଁ କୋଣ ଲାଗିଛି ଏପଟେ ବି କୋଣ ସେପଟେ ସି କୋଣ ଉଭୟ ହେଲେ ପଞ୍ଚସ୍ତରୀ ଡିଗ୍ରୀ ତ୍ରିଭୁଜ ଅଙ୍କନ କରି ଏ ବି ଆଉ ଏ ସିର ଦୈର୍ଘ୍ୟ ନିର୍ଣ୍ଣୟ କର ଯେହେତୁ ବାହୁ ଦୁଇଟି ସମାନ ତେଣୁ ତ୍ରିଭୁଜର କୋଣ ଦୁଇଟି ମଧ୍ୟ ସମାନ ତେଣୁ ଆମର ଦୁଇଟା କୋଣ ସମାନ ହେଲା ତେଣୁ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ ପ୍ରଥମେ ଭୂମି ଅଙ୍କନ କରିବା ଛଅ ଦଶମିକ ପାଞ୍ଚ ଏବେ ଏହାର ନାମ ଦେଇଦେବା ବି ସି বিবিুয়ে পঁচত্তর ডিগ্রি অঙ্কন করা সি বিন্দুলে পঁচত্তর ডিগ্রি অঙ্কন করা এবার পঁচতরি ডিগ্রি অঙ্কন করা প্রথমে নবে ডিগ্রি অঙ্কন করা পড়ি সি বিন্দুনে প্রথমে নবে ডিগ্রি অঙ্কন করুচি বর্তমান কন করা ষাঠি পনেরো পঁচত্তরী এই মঝিটা কম সমিখণ্ড করা ସମାଧି ଖଣ୍ଡ କଲେ ଷାଠିଏ ଡିଗ୍ରୀରେ ସମାଧି ଖଣ୍ଡକର ଯେଉଁ ପନ୍ଦର ଡିଗ୍ରୀ ବାହାରିଲା ଷାଠିଏ ପନ୍ଦର ମିଶିକି ପଞ୍ଚସ୍ତରୀ ଡିଗ୍ରୀ ପଞ୍ଚସ୍ତରୀ ଡିଗ୍ରୀଟା ଉଞ୍ଚାରେ ବହୁତ ସିଧାକୁ ଆମକୁ ବଢ଼େଇବାକୁ ପଡ଼ିବ କାରଣ ଏପ ଏପଟେ ମଧ୍ୟ ପଚସ୍ତରୀ ତେଣୁ ତ୍ରିଭୁଜଟା ଟିକିଏ ବେଶୀ ମୁନିଆ ହେବ ତେଣୁ ବେଶୀ ଉପରକୁ ଆମକୁ ଅଙ୍କନ କରିବାକୁ ପଡ଼ିବ ଠିକ୍ ସେମିତି ବି ବିନ୍ଦୁରେ ଆମକୁ ପଚସ୍ତରୀ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ଏଠି ବି ସେମିତି ଚାପଟା ଟିକିଏ ବଡ଼ ନେଲେ ଅଙ୍କନ ଭଲ ହୁଏ ହାତ ଖୋଲିକି ରୁହେ ତେଣୁ ଅଙ୍କନଟା କ୍ଲିଅର ହୁଏ ଆରାମ ଲାଗେ କରିବା ପାଇଁ ଟିକିଏ ବଡ଼ ଚାପ ସବୁବେଳେ ପିଲାମାନେ ନେବ ଟିକିଏ ଟିକେ ଚାପ ନେଲେ ଅଙ୍କନ ଭୁଲ ହୁଏ ଏବେ ଏଇଠି ନବେ ଡିଗ୍ରୀ ଅଙ୍କନ ହେଲା ତାପରେ ଏଇଟାକୁ ପୁଣି ସମଧି ଖଣ୍ଡ କରିବା ଏଇ ଚାପଟିକୁ ତିରିଶ ଡିଗ୍ରୀ ଚାପଟା ସମଦି ଖଣ୍ଡ ହେଲେ ପନ୍ଦର ପନ୍ଦର ହେବ ଏବେ ଷାଠିଏ ପନ୍ଦର ମିଶିକି ପଚସ୍ତରୀ ଉଭୟ ଚାପକୁ ଟିକେ ଅଧିକା ବଢ଼େଇବା ଆବଶ୍ୟକ

ଏବେ ଦୁଇଟା ଯାକ ବାହୁ ର ମାପ ଦୁଇପଟେ ଲେଖିଦବା ବାର ଦଶମିକ ତିନି ସେମି ଏପଟା ମଧ୍ୟ ବାର ଦଶମିକ ତିନି ସେମିତି ଏଇଟା ପଚସ୍ତରି ଡିଗ୍ରୀ ଏଇଟା ମଧ୍ୟ ପଚସ୍ତରୀ ଡିଗ୍ରୀ ତାପରେ ଚାରି ନମ୍ବର ଚାରି ନମ୍ବର କୁହାଯାଇଛି ପି କ୍ୟୁ ଆର ତ୍ରିଭୁଜ ଅଙ୍କନ କର ଯାହାର ପି କ୍ୟୁ ପାଞ୍ଚ ଦଶମିକ ସାତ ପି କୋଣ ଷାଠିଏ ଡିଗ୍ରୀ ଆଉ କ୍ୟୁ କୋଣ ପଇଁଚାଳିଶ ଡିଗ୍ରୀ ଆମକୁ ପ୍ରଥମେ ଭୂମି ପାଞ୍ଚ ଦଶମିକ ସାତ ଅଙ୍କନ କରିବାକୁ ପଡିବ तापर पी कोण डिग्री क्यू कोण से पैंचाश डिग्री अंकन करने को तुम प्रथम भूमि अंकन स्केल पंच दशमिक सात चिन्ह देद दशमिक सात यार पंच दशमिक सात हैिकू उभयपटे ना देदेले पाँच दशमिक सात सीमी लिखिदे पी कोणर षाठी डिग्री अंकन कर गोटे क्यू रे रच क्यूरे पैंचाश डिग्री पैंचाश डिग्री मानी नबे डिग्री अंकन करोटाल नबे डिग्री को समधि खंड क्या पैंचाश बाहर नबे डिग्री रो चापटा से समधि खंड हम नबे डिग्री अंकन है ड डट लाइन देले दे ठीक बर्तमान नबे डिग्री चाप को समधिखंड करने अर्थ अधारु अधिका चप टे बड़चाप नहीं जवा नबे डिग्री चापर एपटु आपटर ଉଭୟ ପଟରୁ ଚାପ କାଟିଲେ ଚାପ ଯେଉଁଠି ଛେଦ କଲା ତାକୁ କେନ୍ଦ୍ର ସହିତ ଯୋଡ଼ିଦେବା ଏହା ଆମର ହେଲା ପଇଁଚାଳିଶ ଡିଗ୍ରୀ ଅଙ୍କନ ଏବେ ପି ବିନ୍ଦୁରେ ଆମକୁ ଷାଠିଏ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ପି ବିନ୍ଦୁରେ ବଡ଼ ଚାପ ନେବା ପ୍ରଥମ ଚାପଟା ହେଲା ଷାଠିଏ ଡିଗ୍ରୀ ପ୍ରଥମ ଛେଦଟା ପିକୁ ସେଇ ବିନ୍ଦୁ ସହିତ ଯୋଡ଼ିଦେଲେ আমার এইটা হল ষাঠি ডিগ্রি অঙ্কন উভয় রশ্মি যে জায়গায় ছেদ কলে সেইটা আমার আর পি ক্যু আর্ এবে কে কোণ ডিগ্রি কেউ বাহ সব লেখিদা অঙ্কন সরিলা এবার পাঁচ নম্বর অঙ্কন করা পাঁচ নম্বর দিয়ে যাই স্মল বি হল সাত স্মল বি মানে এ সি এ সি হল সাত তাপরে এ কোণে ডিগ্রি বি কোণ পঁচত্তর ডিগ্রি বি কোণ পঁচতরী ডিগ্রি আদৌ হয়ে পাই কারণ এ বি ভূমি লে কি বি সি ভূমি লে আমি বি কোণ অঙ্কন করে থে কৌশি প্রকার কিছু দিয়ে যায় না তেম এটা প্রশ্ন ভুল অোণ যে পঁচতরি ডিগ্রি আমি সেই জায়গায় লেখা সি কোণ পঁচতরি ডিগ্রি মুখিকি তুম মানুষ করুছি সে বহিদ বি কোণ পঁচতরি ডিগ্রি লেখা যাই সেটা সি কোণ পঁচস্তরী ডিগ্রি লেখিকি সমাধান করুচি বি কোণ কেবে পঁচর ডিগ্রি হয়ে না। ବର୍ତ୍ତମାନ ଅଙ୍କନ କରିବା ପ୍ରଥମେ ଆମକୁ ଭୂମି ସାତ ସେମି ଅଙ୍କନ କରିବାକୁ ପଡ଼ିବ ତା'ପରେ ଏ କୋଣରେ ଷାଠିଏ ସି କୋଣରେ ପଞ୍ଚସ୍ତରୀ ଡିଗ୍ରୀ ଭୂମି ଅଙ୍କନ କରିବା ସାତ ସେମି ସରଳରେଖାର ଗୋଟେ ବିନ୍ଦୁ ନେଲେ ଠିକ୍ ସାତ ସେମି ଯେଉଁ ଜାଗାରେ ମାପ କରିଦେଲେ ଏ କୋଣରେ ଷାଠିଏ ଡିଗ୍ରୀ ସି କୋଣରେ ପଞ୍ଚସ୍ତରୀ ଗୋଟିଏ ଚାପ ଅଙ୍କନ ହେଲା ଏ ଆଉ ସେ ଚାପକୁ ଉଭୟ ବିନ୍ଦୁକୁ ଯୋଡ଼ିଦେବା ଏବେ ସି କୋଣରେ ପଚସ୍ତରୀ ଡିଗ୍ରୀ ଅଙ୍କନ କରିବା ଷାଠିଏ ପନ୍ଦର ମିଶିକି ପଚସ୍ତରି ତେଣୁ ଆମକୁ ପ୍ରଥମେ ନବେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ନବେ ଡିଗ୍ରୀ ଅଙ୍କନ କଲେ ଆମକୁ ତିରିଶ ଡିଗ୍ରୀର ସେ ଚାପଟି ମିଳିବ ଯାହାକୁ କି ଆମେ ସମାଧି ଖଣ୍ଡ କରି ପନ୍ଦର କରିବା ଏମିତି ଗୋଟେ ଲାଇନ୍ ଅଙ୍କନ କଲେ ହେବ କିମ୍ବା ଡଟ୍ ଡଡ଼୍ ଦେଲେ ମଧ୍ୟ ହେବ ବର୍ତ୍ତମାନ ତିରିଶ ଡିଗ୍ରୀ ଚାପଟିକୁ ସମାଧି ଖଣ୍ଡ କରିବା ଇଏ ଷାଠିଏ ୟାକୁ ସମାଧି ଖଣ୍ଡ କଲେ ପନ୍ଦର ହେବ ଏଇ ଜାଗାରେ ସମାଧି ଖଣ୍ଡ ଅଙ୍କନ ହେବ এপটে চাপ এপটে চাপ সি কু যোড়িদা সেই উভয় চাপর ছেদবি সহিত বর্তমান আমার পঞ্চতর ডিগ্রি অঙ্কন হল এ বি উভয় রশ্মি এই রশ্মিটা কু বড়াইবা বড়াই দে সে যাই বি সি সহ ছেদ করব বর্তমান আমি বি পয়েন্ট মিলেগাল কেউটা কে ডিগ্রি আমি লিখিদা भूमि तो सात सीमी लिखा जाइए षाठी सोण पचस्तरी डिग्री आशा करु पिलामें अंकन को बहुत भल भाव बुझीपारी थ भल लगे लाइक कर कमेंट कर सेयार कर तुम फ्रेंडस मान सहित सेयार कर चेल नुआ थी निश्चय सब्सक्राइब कर बेल बटन को प्रेस कर थैंक यू स्टे कनेक्टेड कि वाचिंग